ରିଓ ଡି ଜେନେରିଓ ସହର ପାଖରେ ସବୁଜ ପାହାଡ଼ ଭିତରେ ରବର୍ଟ ନାମର ଗୋଟେ ଜିଜ୍ଞାସୁ ପିଲାଟେ ରହୁଥିଲା। ଦିନେ ସକାଳେ ସେ ତା ମାଙ୍କ ପାଇଁ ତାଜା ଫଳ ଆଣିବାକୁ ଜଙ୍ଗଲକୁ ଯାଇଥିଲା। ପାହାଡ଼ ଉପରେ ଉଚ୍ଚରେ ଦଣ୍ଡାୟମାନ କ୍ରାଇଷ୍ଟ ଦ ରିଡିମର ମୂର୍ତ୍ତି ସହରକୁ ଦେଖୁଥିଲା। ତାର ଖୋଲା ହାତ ଯେମିତି ତଳେ ଥିବା ସବୁ ଲୋକଙ୍କୁ ଆଶୀର୍ବାଦ ଦେଉଥିଲା। ରବର୍ଟ ସାବଧାନର ସହ କମଳା, କଦଳୀ, ଆମ୍ବ ତୋଳୁଥିଲା ଆଉ ମନେ ମନେ ହାଲକା ସ୍ୱରରେ ଗୀତ ଗାଉଥିଲା। କିନ୍ତୁ ଗୋଟେ ଜାଗାରେ ତା ପାଦ ଖସିଗଲା ଆଉ ସେଥିଲାଗି ସବୁ ଫଳ ପଡ଼ି ଗୋଟେ ଛୋଟ ଝରଣାରେ ଯାଇ ଭାସିଲା। ଆଉ ସେ କହିଲା, "ହେ ପ୍ରଭୁ, ମୁଁ ଏବେ ଏ ଫଳକୁ କେମିତି ଘରକୁ ନେବି?" ରବର୍ଟ ସେହି ସମୟରେ ମାର୍ଗଦର୍ଶନ ପାଇଁ ସେହି ମୂର୍ତ୍ତି ଉପରକୁ ଦେଖିଲା। ହଠାତ୍ ପବନର ଏକ ଘୂର୍ଣ୍ଣିବଳୟ ହେଲା ଆଉ ସେଠୁ ବାହାରିଲା ଶଶୀ, ଗୋଟେ ଗୋଡ଼ ଥିବା ଗୋଟେ ନଟଖଟ ପିଲା, ଯାହାର ଲାଲ ଟୋପି ବହୁତ ଚମକୁଥିଲା। ସେ ପବନ ମଧ୍ୟରେ ହସୁଥିଲା। "ଫଳ ହରାଇ ଦେଲୁ କି କୁନି ପିଲା?" ଶଶୀ ହସି ହସି କହିଲା। ରବର୍ଟ କିଛି କହିବା ପୂର୍ବରୁ ଗୋଟେ ଲାଲ, ନୀଳ ଆଉ ସବୁଜ ପଙ୍ଖ ଥିବା ଚମକଦାର ଟିଆଟେ ଉଡ଼ି ଆସି ପାଖ ଡାଳରେ ବସିଲା। "ଓ ରବର୍ଟ, କେତେ ଅସାବଧାନ ତୁ! ସତରେ ସବୁ ଫଳ ଖସେଇ ଦେଲୁ!" ଟିଆ ଉତ୍ସାହର ସହ ପଙ୍ଖ ଫଡ଼ଫଡ଼େଇ କହିଲା। ରବର୍ଟ ହସିଦେଲା, କହିଲା, "ହଁ, କିନ୍ତୁ ଏଗୁଡ଼ିକ ମୋ ମାଙ୍କ ପାଇଁ। ତମେ ମୋତେ ସାହାଯ୍ୟ କରିପାରିବ କି?" ଶଶୀ ମୁଣ୍ଡ ହଲେଇଲା। ସେ ନଟଖଟ କରିବାକୁ ଭଲ ପାଉଥିଲା, କିନ୍ତୁ ରବର୍ଟର ସତ୍ୟତା ଆଉ ସାହସ କଣ୍ଠ ତା ହୃଦୟକୁ ଛୁଇଁଥିଲା। "ବୋଧହୁଏ ଏଥର ମୁଁ ତ ସାହାଯ୍ୟ କରିଦେବି," ଶଶୀ ହସି କହିଲା। ସେ ନିଜ ଲାଲ ଟୋପି ବୁଲେଇଲା ଆଉ ଗୋଟେ ମୃଦୁ ପବନ ଫଳଗୁଡ଼ିକ ଝରଣାରୁ ଉଠି ସାବଧାନର ସହ ରବର୍ଟର ଟୋକେଇରେ ରଖିଦେଲା। ଟିଆ ଖୁସିରେ କହିଲା, "ୱାଓ, ଗୋଟେ ନଟଖଟ ପିଲା ବି ଦୟାଳୁ ହେଇପାରେ!" ରବର୍ଟ ଟିଆକୁ ନମସ୍କାର କରି ଧନ୍ୟବାଦ ଜଣେଇଲା। ଶଶୀକୁ ବି ଧନ୍ୟବାଦ ଜଣେଇ କହିଲା, "ମୁଁ ସବୁବେଳେ ଜଙ୍ଗଲକୁ ସମ୍ମାନ କରିବି।" ଘର ଫେରିଲା ବେଳେ ଟୋକେଇ ନେଇ ରବର୍ଟ ପୁଣି ଥରେ କ୍ରାଇଷ୍ଟ ଦ ରିଡିମର ମୂର୍ତ୍ତିକୁ ଦେଖିଲା, ଯାହା ଅତି ସୁନ୍ଦର ଭାବରେ ଖରାରେ ଚମକୁଥିଲା। ସେ କେବଳ ଫଳ ପାଇଁ ନୁହେଁ, ବରଂ ଏ ଶିକ୍ଷା ପାଇଁ ମଧ୍ୟ କୃତଜ୍ଞ ଥିଲା ଯେ ସତ୍ୟତା, ଦୟା ଏବଂ ସାହସ ଆଶା କରିନଥିବା ଲୋକଙ୍କଠୁ ମଧ୍ୟ ସାହାଯ୍ୟ ଆଣିଦେଇଥାଏ। ଶଶୀ ଆଖି ମାରି ପବନରେ ହଜିଗଲା ଆଉ ଟିଆ ରବର୍ଟ ସହ ଉଡ଼ିବା ବେଳେ ଖୁସିରେ ଗାଉଥିଲା, "ଆମିଗୋସ୍ ପାରା ସିମ୍ପ୍ରେ", ସବୁବେଳେ ସାଙ୍ଗ। ନୀତି ଶିକ୍ଷା ହେଲା, ସତ୍ୟତା ଓ ସମ୍ମାନ ଆଶା ନଥିବା ଜାଗାରୁ ମଧ୍ୟ ସାହାଯ୍ୟ ଆଣେ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.